ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଜହ୍ନିର ଗୋଟେ ବଢ଼ିଆ ଆଇଟମ୍ ବନେଇବା। ଆଗ ପ୍ରଥମେ ଜହ୍ନିକି ଏମିତି ଛୋଟ ଛୋଟ କରି କାଟିଦେବେ। ପୁରା ବହୁତ ଛୋଟ ଛୋଟ କରି କାଟିବେ, ଯେମିତି ଆପଣଙ୍କୁ ଯେମିତି ମାନେ ସାଇଜ୍ରେ ପୁରା ଛୋଟ ଛୋଟ ହେଇପାରିବ। ତାପରେ ଲୁଣ ହଳଦୀ ଗୋଟେ ଦେଇକି, ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇକି ଟିକେ ଘୋଡ଼େଇକି ରଖିଦେବେ ଜହ୍ନିର ପାଣି ବାହାରିବା ପାଇଁ। ତାପରେ ଆଉ ଗୋଟେ ଜାଗାରେ କିଛି ବେସନ ନେଇଯିବେ। ମୁଁ ଏଠି ଜହ୍ନି ତିନିଟା ପାଇଁ 4 ଚାମଚ, 5 ଚାମଚ ବେସନ ନେଇଥିଲି। ବେସନ 2 ଚାମଚ, 3 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଟିକେ ପକାଇବେ। ଚାଉଳ ଗୁଣ୍ଡ ପକାଇଲେ ଟିକେ କ୍ରିସ୍ପି ହେବ, ଭଲ ଲାଗେ। ତା ଦେହରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ କଞ୍ଚା ଲଙ୍କା ବି ପକାଇବେ। ଲଙ୍କା ଗୁଣ୍ଡ ଟିକେ ପକାଇଲେ ଭଲ ଲାଗେ। ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଟିକେ ଦେବେ। ଏଇଟା ମୁଁ ଧନିଆ ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ପରେ ଜିରା ଗୁଣ୍ଡ ଟିକେ ଦେବେ। କରି ପାଉଡ଼ର ଟିକେ ଦେବେ। କରି ପାଉଡ଼ର ଦେଲେ ବି ଭଲ ଲାଗିବ। କରି ପାଉଡ଼ର ଟିକେ ଦେବେ। ଆଉ ଜୁଆଣି, ଜୁଆଣି ଯଦି ଆପଣ ଚାହିଁବେ ଟିକେ ଦେବେ, ନହେଲେ ମୁଁ ଏଠି ଜୁଆଣି ଦେଇନି। ଧଳା ରାଶି ଆଉ କଳା ଜିରା ଦେଇଛି। ହଳଦୀ, ଲୁଣ, ଏଠି ବି ଟିକେ ହଳଦୀ ଲୁଣ ପକାଇ ଟିକେ ଭଲସେ ଗୋଳେଇ ଦେବେ। ଅଳ୍ପ ଅଳ୍ପ ପାଣି, ଆପଣ ଚାହିଁବେ ସେ ଜହ୍ନି ପାଣିକି ବି ଯଦି ରଖିଥିବେ ଚଳିବ, କିନ୍ତୁ ମୁଁ ଏଠି ଦେଇନଥିଲି ଜହ୍ନି ପାଣି। ତ ତା ଦେହରେ ପିଆଜ, ରସୁଣ ଛେଚା ଯେମିତି ହେଲେ ଦେବେ। ରସୁଣ ଛେଚାଟା ଭଲ ଲାଗେ। ପିଆଜ ଆଉ କଞ୍ଚା ଲଙ୍କା ଦେଇଛି କାଟିକି। ସେ ଜହ୍ନିକି ଭଲସେ ଚୁପୁଡ଼ି ଦେବେ, ଯେମିତି ତାର ପାଣି ବାହାରିଯିବ। ସେଇ ପାଣିକି ଆପଣ ଚାହିଁଲେ ଦେଇପାରିବେ, ନହେଲେ ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ। ସେ ଜହ୍ନିକି ଦେଇ ଦେଇକି ଭଲସେ ଗୋଳେଇ ଦେବେ, ଯେମିତି ମାନେ ନା ବେଶୀ ପାଣିଆ ହେବ ନା ବେଶୀ ବହଳିଆ ହେବ। ମାନେ ଦେଖିବେ ଯେମିତି ମାନେ ବରା ହେଇପାରିବ ଆଉ ସେଇ ଟାଇପ୍ର ଥୋଇବେ। ବହୁତ ହି ବଢ଼ିଆ ଲାଗେ ଏଇ ବରା କରିବା ପାଇଁ। କେମିତି ବନେଇବେ ମୋତେ କହିବେ ଦୟାକରି କେମିତି ହେଇଛି କମେଣ୍ଟରେ। ତ ତାକୁ ଟିକେ ଘୋଡ଼େଇକି ରଖିଦେବେ କିଛି ସମୟ ପାଇଁ, ଟିକେ ତା ସହିତ ମିଶିଯିବା ପାଇଁ। ତାପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେବେ। ତେଲ ଗରମ କରିକି ତାକୁ ବରା ଆକାରରେ ଥୋଇବେ। ସେ ପ୍ୟାନ୍ରେ ଗୋଲ ଗୋଲ କରି ଏମିତି ଥୋଇଦେବେ। ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ତାପରେ ସିମ୍ କରିକି, ଟିକେ ସମୟ ସିମ୍ କରିକି ତାକୁ ସିଝିବା ପାଇଁ ଟିକେ ଦେବେ। ଜହ୍ନି ତ ଜଲ୍ଦି ସିଝିଯିବ, ସେମିତି କିଛି ଟାଇମ୍ ଲାଗେନି। ଆଉ ଏମିତି ବରା କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଆଉ କେମିତି ଲାଗୁଛି ମୋତେ କହିବେ। ଏମିତି ବରା ମୁଁ ତ ବନେଇ ଖାଏ। ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ବାକି ଭାତରେ ଟିକେ ବେଶୀ ଭଲ ଲାଗେ ସାଇଡ଼୍ ଆଇଟମ୍ ହେଇକି। ବହୁତ ହି ବଢ଼ିଆ ଲାଗିବ। ଦେଖିବେ ଆପଣ ବନେଇବେ ଥରେ, ବହୁତ ହି ଭଲ ଲାଗେ। ତା'ର ଟେଷ୍ଟଟା ବି ଭଲ ଲାଗେ। ମାନେ ବରା ମାନେ ଭୁଲିଯିବେ। ଜହ୍ନି ଯେ ପସନ୍ଦ ନ କରୁଥିବେ, ସେ ଏମିତି ଖାଇବାକୁ ତାକୁ ଦେଲେ ତ ସେ କେବେ ବି ମାନେ ମନା କରିବେନି ଯେ ଏଇଟା ଦିଅନି ବୋଲିକି। ବହୁତ ଭଲ ଲାଗେ। ଏମିତି ଟିକେ ଓଲଟେଇ ଦେବେ ତାକୁ ସିଝିବା ପାଇଁ। ଜହ୍ନିର ମାନେ ଗୋଟେ ୟୁନିକ୍ ଜିନିଷ ଇଏ। ଆପଣ ଯଦି କିଏ କରିଛନ୍ତି ବି ମୋତେ କହିବେ କି ମୁଁ ଏମିତି ଯେତେବେଳେ ଜହ୍ନି ଖାଇବା ପାଇଁ ଭଲ ଲାଗେନି, ମାନେ କିଛି କରିବା ପାଇଁ, ତ ମୁଁ ଏମିତି ହିଁ କରେ ଜହ୍ନିରେ। ତ ଧନ୍ୟବାଦ ଆପଣ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଦୟାକରିକି ଏ ରେସିପିଟା ବନାନ୍ତୁ ଆଉ ମୋତେ ପ୍ଲିଜ୍ ଦୟାକରି କମେଣ୍ଟରେ କହିବେ ଯେ କେମିତି ଲାଗୁଛି କ'ଣ। ତ ମୋର ତ ରେଡ଼ି ହେଇଗଲା, ମୁଁ ଖାଇବି। ଏବେ ଆପଣ ବନେଇକି ଯାଆନ୍ତୁ, ଖାଇବେ ଆଉ କେମିତି ଲାଗୁଛି ମୋତେ କହିବେ ଦୟାକରିକି। ଜୟ ଜଗନ୍ନାଥ।